ଗଛର ସତ କଣ ସେଇ ସତକୁ ଖୋଜି ବାହାର କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତତା ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ ଆଜିର ଏପିସୋଡ଼ରେ ଆମେ ସେସବୁ ଭାଇରାଲ ଖବର ସତ ଉପରୁ ପରଦା ଉଠାଇବା ଯେଉଁଥିରେ ଦାବି କରାଯାଉଛି ମହିଳାଙ୍କ ମୁହଁରେ ନିଶ ଟିକେ ହେଲେ ନାହିଁ ଦୁଃଖ ଏବେ ନୁହେଁ 26 ବର୍ଷ ବୟସରୁ କେଦାରନାଥ ମନ୍ଦିର ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକୃତିର କରାଳ ରୂପ ବୈଷ୍ଣୋଦେବୀ ମନ୍ଦିରରେ ପଶିଲା ବନ୍ୟା ଜଳ ବିଜୁଳି ବିଲ୍ ଅଧିକ ଆସିବାରୁ ଉପଭୋକ୍ତାଙ୍କ ମୁଣ୍ଡ ଗରମ ଖଣ୍ଡା ଧରି ଇଲେକ୍ଟ୍ରି ଅଫିସରେ ମଚାଇଲେ ତାଣ୍ଡବ ପୁରୁଷଙ୍କ ମୁହଁରେ ନିଶ ଦାଢ଼ି ରହିବା ଏକ ସାଧାରଣ କଥା କେବେ କ'ଣ ମହିଳାଙ୍କ ମୁହଁରେ ନିଶ ଉଠିବା କଥା ଶୁଣିଛନ୍ତି ହଁ ଫିଲ୍ମରେ ଛଦ୍ମବେଶ ପାଇଁ ମହିଳାମାନେ ନିଶ ଦାଢ଼ିର ମେକଅପ୍ ନେଇଥାନ୍ତି କିନ୍ତୁ ସୋସିଆଲ ମିଡ଼ିଆରେ ନିଶ ଥିବା ଜଣେ ମହିଳା ଢେର ଭାଇରାଲ ହେଉଛନ୍ତି ନିଶକୁ ନେଇ ସେ କୁଣ୍ଠାବୋଧ କରୁନାହାନ୍ତି ବରଂ ଗର୍ବ ଅନୁଭବ କରୁଛନ୍ତି କେଉଁଠି ଅଛନ୍ତି ସେହି ନିଶୁଆ ମହିଳା ନାରୀ ମୁହଁରେ ନିଶ ଥିବା ଖବରର ସତ କ'ଣ ଶତାବ୍ଦୀ ଶତାବ୍ଦୀ ଧରି ମହିଳାଙ୍କ ଜୀବନଶୈଳୀ ଓ ସୌନ୍ଦର୍ଯ୍ୟତାକୁ ସମସ୍ତେ ବଖାଣିଥାନ୍ତି ମହିଳାଙ୍କ ପାଇଁ ସୌନ୍ଦର୍ଯ୍ୟର ମାନଦଣ୍ଡ ମଧ୍ୟ ରହିଛି ସୌନ୍ଦର୍ଯ୍ୟ ପାଇଁ ନାରୀମାନେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ନାରୀଙ୍କ ସୌନ୍ଦର୍ଯ୍ୟର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି କେଶ ବା ଚୁଟି ଚୁଟିକୁ ଲମ୍ବା ସୁନ୍ଦର ଓ ସିଧା ରଖିବା ପାଇଁ ଅନେକ ଚେଷ୍ଟା କରିଥାନ୍ତି ଠିକ୍ ସେହିପରି ମୁହଁରେ ବହଳ ଦାଢ଼ିନିଶ ଏବେକା ଯୁବକଙ୍କ ହଟ୍ ଷ୍ଟାଇଲ୍ ପୂର୍ବରୁ କ୍ଲିନ୍ ସେଭ୍ ଟ୍ରେଣ୍ଡ ଚାଲୁଥିବା ବେଳେ ଏବେ ଦାଢ଼ି ଓ ନିଶକୁ ଗୁରୁତ୍ୱ ଦେଉଛନ୍ତି ଯୁବପିଢ଼ି କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କେବଳ ପୁରୁଷ ନୁହେଁ ମହିଳା ନିଶ ରଖିବା ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି ଭାଇରାଲ ମେସେଜ ମୁତାବିକ ଦେଖନ୍ତୁ କେରଳର ଏହି ମହିଳାଙ୍କୁ ମୁହଁରେ ରଖିଛନ୍ତି ପୁରୁଷଙ୍କ ଭଳି ନିଶ ନିଶକୁ ନେଇ କରନ୍ତି ଗର୍ବ ଟାହିଟା ପରା ସତ୍ତ୍ୱେ କାଟନ୍ତିନି ନିଜ ନିଶ ଟିନ୍ ଏଜ୍ ପରେ ପୁରୁଷଙ୍କ ନିଶ ଦାଢ଼ି ଉଠିବା ଆରମ୍ଭ ହୋଇଥାଏ ଆଜିକାଲି ଫିଲ୍ମ ଷ୍ଟାରମାନେ ଦାଢ଼ି ନିଶର କ୍ରେଜ୍କୁ ଏମିତି ବଢ଼େଇ ଦେଇଛନ୍ତି କି ଅଧିକାଂଶ ଯୁବକ ନିଶ ଦାଢ଼ି ରଖିବାକୁ ଚାହାନ୍ତି କେତେବେଳେ ହରମୋହନହୀନତା କାରଣରୁ ପୁରୁଷଙ୍କ ଦାଢ଼ି ନିଶ ଉଠେନି ତ ଆଉ କେତେବେଳେ ହରମୋହନ ଅଧିକ କାରଣରୁ ମହିଳାଙ୍କ ଦାଢ଼ି ନିଶ ଉଠିଥାଏ ସୁନ୍ଦରତା ପାଇଁ ମହିଳାମାନେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି କିମ୍ବା ଥ୍ରେଡିଂ କରି ଏସବୁ ହଟେଇ ଦେଇଥାନ୍ତି କିନ୍ତୁ ଭାଇରାଲ ମେସେଜ ଅନୁସାରେ ଭାରତରେ ଏମିତି ଜଣେ ମହିଳା ଅଛନ୍ତି ଯିଏକି ନିଶ ରଖିବାକୁ ପସନ୍ଦ କରନ୍ତି ଆମେ ଏହି ଖବରର ଯାଞ୍ଚ ଆରମ୍ଭ କରୁ କାରଣ ସୋସିଆଲ ମିଡ଼ିଆରେ ଅନେକ ମିଛ ଖବର ମଧ୍ୟ ଭାଇରାଲ ହୋଇଥାଏ ଯଦିଓ କିଛି କିଛି ମହିଳାଙ୍କ ମୁହଁରେ ନିଶ ମଧ୍ୟ ଉଠିଥାଏ ତେବେ କିଏ ସେହି ଭାରତୀୟ ମହିଳା ଯାହାଙ୍କ ମୁହଁରେ ନିଶ ରହିଛି ବେଳେବେଳେ ଫିଲ୍ମର ଛଦ୍ମବେଶରେ ଥିବା ମହିଳାମାନେ ମେକଅପ୍ରେ ନିଶ ଦାଢ଼ି ଲଗାଇଥାନ୍ତି ଆଉ କେତେବେଳେ ଫିଲ୍ମରେ କମେଡି ପାଇଁ ନକଲି ନିଶର ପ୍ରୟୋଗ କରିଥାନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ କିନ୍ତୁ ଏହା ତ ରିଲ୍ର କଥା କିନ୍ତୁ ରିଅଲ୍ରେ କ'ଣ ନିଶ ରଖିବାକୁ ପସନ୍ଦ କରନ୍ତି ମହିଳା କାରଣ ନିଶ ଉଠିବାକୁ ନେଇ ଅନେକ କ୍ଷେତ୍ରରେ ହଟହଟ ହୋଇଥାନ୍ତି ମହିଳା ଅନେକ ସମୟରେ ସେମାନେ ସ୍ୱାଭାବିକ ଭାବେ ଚଳିପାରନ୍ତି ନାହିଁ ଭାଇରାଲ ମେସେଜ ଅନୁସାରେ ସମ୍ପୃକ୍ତ ମହିଳା ପୁରୁଷଙ୍କ ପରି ନିଶ ରଖିବା ସହଜରେ ହଜମ ହେଉନି ସେଥିରେ ପୁଣି ସେ କେବେ ବି ମନ ଦୁଃଖ କରିନାହାନ୍ତି ବରଂ ସେ ନିଶର ଯତ୍ନ ନେବା ସହିତ ବିଭିନ୍ନ ଢଙ୍ଗରେ ଏହାକୁ ସଜେଇ ରଖିଥାନ୍ତି ଏମିତିରେ ମନକୁ ପ୍ରଶ୍ନ ଆସୁଛି ସତରେ କ'ଣ ମହିଳାଙ୍କ ମୁହଁରେ ଅଛି ନିଶ ମହିଳା ଜଣକ କିଏ କେଉଁଠି ଅଛନ୍ତି ଏଡିଟିଂ କରି ନିଶ ଲଗାଯାଇନି ତ ଏହି ତମାମ ପ୍ରଶ୍ନ ଏଥିପାଇଁ ମନକୁ ଆସୁଛି କାରଣ ଆଜିକାଲି ଅନେକ ମୋବାଇଲ୍ ଆପ୍ ରହିଛି ଯେଉଁଥିରେ ଯାହା ମୁହଁରେ ମଧ୍ୟ ନିଶ ଲଗାଯାଇପାରିବ ପୁରୁଷ ହୁଅନ୍ତୁ କିମ୍ବା ନାରୀ ଯେମିତିକା ନିଶ ଦାଢ଼ି ହେଉନା କାହିଁକି ମୁହଁରେ ସେଟିଂ କରି ଆପ୍ ଜରିଆରେ ଲଗାଯାଇପାରୁଛି ତେଣୁ ମନରେ ଭାଇରାଲ ମେସେଜକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଆସୁଛି ଯେହେତୁ ନିଶ ଥିବା ମହିଳାଙ୍କ ଘର କେରଳରେ ବୋଲି କୁହାଯାଉଛି ତେଣୁ ଆମେ ଆମର ଯାଞ୍ଚ କେରଳରୁ ହିଁ ଆରମ୍ଭ କରୁ ମହିଳାଙ୍କ ବାବଦରେ ଅନେକ ଆର୍ଟିକଲ ଆମକୁ ମିଳିଗଲା ଏବଂ ଜାଣିବାକୁ ପାଇଲୁ ନିଶ ରଖିଥିବା ଏହି ମହିଳାଙ୍କ ନାମ ସାୟଜା
ଯିଏକି କେରଳର କନ୍ନୁର ବାସିନ୍ଦା। 35 ବର୍ଷୀୟ ସାଇଜାଙ୍କ ମୁହଁରେ ରହିଛି ନିଶ। ସାଧାରଣତଃ ପୁଅମାନେ ନିଶ ରଖନ୍ତି, ହେଲେ ଜଣେ ମହିଳା ନିଶ ରଖିବାକୁ ସହଜରେ ଗ୍ରହଣ କରିପାରିନଥିଲେ ଆଖପାଖ ଲୋକ। ସାୟଜାଙ୍କୁ ମଧ୍ୟ ତାଙ୍କ ମୁହଁ କେଶ ପାଇଁ ଅନେକ ଲୋକ ଥଟ୍ଟା କରିଛନ୍ତି, କିନ୍ତୁ ସେ ସ୍ଥିର କରିଛନ୍ତି ଯେ ସେ ନିଶ ରଖିବେ। ଏକ ସାକ୍ଷାତକାରରେ ସାୟଜା କହିଛନ୍ତି, ମୁଁ ନିଶ ରଖିବାକୁ ପସନ୍ଦ କରେ, ତେଣୁ ମୁଁ ସେଗୁଡ଼ିକୁ କାଟିବି ନାହିଁ। ଅଧିକାଂଶ ମହିଳାଙ୍କ ପରି ମୋ ମୁହଁରେ ଅଧିକ କେଶ ଥିଲା। ମୁଁ ନିୟମିତ ଭାବରେ ଥ୍ରେଡିଂ କରୁଥିଲି, କିନ୍ତୁ ଉପର ଓଠରେ ଉଠିଥିବା ନିଶ କାଟିବାର ଆବଶ୍ୟକତା ମୁଁ କେବେ ଅନୁଭବ କରିନି। ପ୍ରାୟ 5 ବର୍ଷ ପୂର୍ବେ ମୋ ନିଶ ମୋଟା ହେବାକୁ ଲାଗିଲା। ମୁଁ ବର୍ତ୍ତମାନ ନିଶ ବିନା ବଞ୍ଚିବାର କଳ୍ପନା ବି କରୁନି। କରୋନା ମହାମାରୀ ସମୟରେ ମୁଁ ମାସ୍କ ପିନ୍ଧିବାକୁ ମଧ୍ୟ ପସନ୍ଦ କରିନଥିଲି, କାରଣ ମୋତେ ସବୁବେଳେ ମାସ୍କ ପିନ୍ଧିବାକୁ ପଡୁଥିଲା। ଅନେକ ଲୋକ ମୋତେ ନିଶ କାଟିବାକୁ କହିଥିଲେ, କିନ୍ତୁ ମୁଁ ଏହାକୁ କାଟିବି ନାହିଁ। ମୁଁ କେବେ ବି ଅନୁଭବ କରିନାହିଁ ଯେ ମୁଁ ସୁନ୍ଦର ନୁହେଁ। ସାଇଜାଙ୍କ ପରିବାର ଓ ତାଙ୍କ ଝିଅ ତାଙ୍କୁ ବହୁତ ସମର୍ଥନ କରନ୍ତି। ତାଙ୍କ ଝିଅ ତାଙ୍କୁ ଅନେକ ସମୟରେ କୁହନ୍ତି ଯେ ତାଙ୍କ ମୁହଁ ଭଲ ଦେଖାଯାଏ। ଅନେକ ଥର ସାଇଜା ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ନିଜ ପାଇଁ ଅପମାନ ମଧ୍ୟ ଶୁଣିଛନ୍ତି, କିନ୍ତୁ ସେ ଲୋକମାନଙ୍କୁ ପରିହାସ କରିବାକୁ ମନେ କରନ୍ତି ନାହିଁ। ତେବେ ମହିଳାଙ୍କ ମୁହଁରେ କେତେବେଳେ ନିଶ ଉଠିଥାଏ? କାହିଁକି ନାରୀମାନଙ୍କ କ୍ଷେତ୍ରରେ ପୁରୁଷଙ୍କ ଭଳି ମୁହଁରେ ଲମ୍ବା ଦାଢ଼ି ନିଶ ଉଠିଥାଏ? ନିକଟରେ ନିଶଦାଢ଼ି ଉଠିବାକୁ ନେଇ ଜଣେ ମହିଳା ହର୍ନମ୍ କୌର ଢେର ଚର୍ଚ୍ଚାରେ ଥିଲେ। 15 ବର୍ଷ ବୟସଠାରୁ ତାଙ୍କର ଧୀରେ ଧୀରେ ନିଶଦାଢ଼ି ଉଠିବା ଆରମ୍ଭ ହୋଇଥିଲା। ଏଣେ ଡାକ୍ତରଙ୍କ ମତରେ ଶରୀରରେ ହରମୋନ୍ ଅସନ୍ତୁଳିତ ହେଲେ ମହିଳାଙ୍କ ମୁହଁରେ ଉଠିଥାଏ ନିଶ ଓ ଦାଢ଼ି। ଫିମେଲ୍ ମାନଙ୍କ କ୍ଷେତ୍ରରେ ଯେତେବେଳେ ଟେଷ୍ଟୋଷ୍ଟେରୋନ୍ ହରମୋନ୍, ଯେଉଁଟାକି ପ୍ରାୟ ମେଲ୍ ମାନଙ୍କ କ୍ଷେତ୍ରରେ ଥାଏ, ଯଦି ଅଧିକା ପରିମାଣରେ ହୁଏ, କିମ୍ବା ଇଷ୍ଟ୍ରୋଜେନ୍ ଓ ଟେଷ୍ଟୋଷ୍ଟେରୋନ୍ ଇମ୍ବାଲାନ୍ସ ଯେତେବେଳେ ହୁଏ, ସେତେବେଳେ ଏହିସବୁ ଲକ୍ଷଣ ଦେଖାଯାଏ। ମୁଖ୍ୟତଃ PCOS ବା PCOD ରୋଗରେ ଏଗୁଡ଼ିକ ଦେଖାଯାଏ। ନିଶଦାଢ଼ି ଉଠିବା ପଛରେ ଶରୀରରେ ହରମୋନ୍ ଦାୟୀ, ତେଣୁ ଜଣେ ମହିଳା ମୁହଁରେ ନିଶ ଉଠିବା ଅସମ୍ଭବ। ଏହା ଦେଖିବାକୁ ଅସ୍ୱାଭାବିକ ହେଲେ ମଧ୍ୟ କେତେକ ଝିଅଙ୍କ ମୁହଁରେ ଛୋଟ ଛୋଟ ଚୁଟି ରହିଥାଏ। News18ର ଯାଞ୍ଚରେ କେରଳର ଜଣେ ମହିଳା ନିଜ ନିଶକୁ ନେଇ ଗର୍ବ କରିବା ଖବର ଠିକ୍ ପ୍ରମାଣିତ ହେଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଅନେକ ଥର କେଦାରନାଥ ମନ୍ଦିରକୁ ଯାଇଛନ୍ତି, ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଛନ୍ତି, ବାବା କେଦାରନାଥଙ୍କୁ ପୂଜା ମଧ୍ୟ କରିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏବେ ନୁହେଁ 26 ବର୍ଷ ବୟସରୁ କେଦାରନାଥ ମନ୍ଦିରକୁ ଯାଆନ୍ତି ପ୍ରଧାନମନ୍ତ୍ରୀ, ଖାଲି ଯାଆନ୍ତିନି, ହାତରେ ଚାଲି ବେଢ଼ା ପରିକ୍ରମା କରନ୍ତି। ତାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଏ ଖବରର ସତ କ'ଣ? June 21 ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ସାରା ବିଶ୍ୱ ପାଳନ କରେ, କାରଣ ବିଶ୍ୱ ଜାଣିଲାଣି ଯୋଗ ଶରୀର ପାଇଁ କେତେ ଉପଯୋଗୀ। ନିୟମିତ ଯୋଗ ଅଭ୍ୟାସ କରୁଥିବା ବ୍ୟକ୍ତି ଅଧିକ ସୁସ୍ଥ, ସବଳ, ଆନନ୍ଦ ଓ ଧୈର୍ଯ୍ୟଶୀଳ ହୋଇଥାନ୍ତି। ଯୋଗ ଦ୍ୱାରା ଜଣେ ମନୁଷ୍ୟ ମନକୁ ସ୍ଥିର ଓ ଶାନ୍ତ ରଖିଥାଏ। ଯୋଗ ଦ୍ୱାରା ଶାରୀରିକ ଉପକାର ହେବା ସହିତ ଆମର ମାନସିକ ଅଭିବୃଦ୍ଧି ମଧ୍ୟ ଘଟିଥାଏ, ଯେଉଁଥିପାଇଁ ଯୋଗ ଉପରେ ଗୁରୁତ୍ୱ ଦେଇଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। कमर एवं गर्दन को सीधा रखिए। अब वायु नासिका से श्वास लीजिए। ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଢେର ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ହାତରେ ଚାଲୁଥିବା ଦେଖିବାକୁ ମିଳୁଛି। ଖାଲି ହାତରେ ଚାଲୁନାହାନ୍ତି, ଚାଲି ଚାଲି କେଦାରନାଥ ମନ୍ଦିର ପରିକ୍ରମା କରୁଛନ୍ତି। ଫେସବୁକ୍ ଠାରୁ ଟ୍ୱିଟର ପର୍ଯ୍ୟନ୍ତ ପ୍ରତ୍ୟେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଭିଡିଓ ଢେର ଭାଇରାଲ ହେଉଛି। ଲୋକମାନେ ଏହି ଭିଡିଓକୁ ଖୁବ୍ ସେୟାର ମଧ୍ୟ କରୁଛନ୍ତି। ଭିଡିଓ ମୁତାବିକ ଜଣେ ଧୋତି ପିନ୍ଧା ବ୍ୟକ୍ତି କଛା ମାରି ନିଜ ହାତରେ କେଦାରନାଥ ମନ୍ଦିର ପରିକ୍ରମା କରୁଛନ୍ତି। ଏହି ଭିଡିଓ ସେୟାର ସହିତ ବହୁ ସଂଖ୍ୟକ ଲୋକ ଦାବି କରିଛନ୍ତି ଯେ ଏହି ଭିଡିଓ PM ମୋଦିଙ୍କ 26 ବର୍ଷ ବୟସର। ସମସ୍ତଙ୍କ ପାଇଁ ଭଲ ଭିଡିଓ ସେୟାର କରିଛି, ଯେତେବେଳେ ଆମ ପ୍ରଧାନମନ୍ତ୍ରୀଙ୍କୁ 26 ବର୍ଷ ହୋଇଥିଲା, ହାତରେ ଚାଲି ଚାଲି କେଦାରନାଥ ମନ୍ଦିର ପରିକ୍ରମା କରିଥିଲେ। ଥରେ ନିଶ୍ଚୟ ଦେଖନ୍ତୁ ଏହି ଭିଡିଓ, ଆମ ପ୍ରଧାନମନ୍ତ୍ରୀଙ୍କୁ ନେଇ ଆମେ ଗର୍ବିତ।
आउ केही केही लेखिछन्ती बड़ कष्टरे भिडीछे भिडियो 26 वर्ष वयसरे प्रधानमंत्री नरेंद्र मोदी केदारनाथ मंदिर परिक्रमा समयर भिडियो आपण एमिति केउ भक्त देखिनथिबे जे राष्ट्र पई उत्सर्गीकृत एमित्रे प्रधानमंत्री मोदी अनेक थर केदारनाथ मंदिर को जाइछन्ती केतेबेले उन्नयनमूलक कार्यर समीक्षा करिबा पई ताउ केतेबेले बाबा केदारनाथ को जलाभिषेक करिबा पई योग प्राणायाम को गुरुत्व देउथुबा प्रधानमंत्री मोदी गत साधारण निर्वाचन बेले केदारनाथ मंदिर गुंफा रे ध्यान रे बसिथिबा मध्य आपण देखिथिबे तेबे 17 प्रधानमंत्री युवक समय रे मध्य केदारनाथ मंदिर को जाउथिले मन रे एमिति प्रश्न आसीबा स्वाभाविक जे हाथ रे चलुथुबा व्यक्ति 17 प्रधानमंत्री मोदी 45 वर्ष पूर्वे एही भिडियो के शूटिंग करथिला 1977 रे कोन एते उन्नत थिला केदारनाथ मंदिर आ कहा भिडियो मोदी को नारे वायरल करा जाउछि कि ए सब प्रश्न रो उत्तर खोजिबा को आमे आरंभ करू आमर जांच आमुकु जानिबार थिला भिडियो रो सतकण कारण प्रधानमंत्री नरेंद्र मोदी को जन्म 17 सेप्टेम्बर 1950 वर्तमान 71 वर्ष रे पदार्पण करिसेंती प्रधानमंत्री वायरल मेसेज अनुसार 26 वर्ष वयस रे भिडियो वायरल होईछि अर्थ 45 वर्ष पूर्वर भिडियो को किए साहित्य रखिथिला एहार जांच करिबा पई आमे आम उत्तराखंड प्रतिनिधि सहित जोगाजोग कलु एवं केदारनाथ मंदिर को गलु भिडियो रो सत जानिबा को चेष्टा कलु सेठी पचरा उत्तर जना पड़िला भिडियो रो सत्यासत्य वास्तवरे पीएम मोदी लिंक कर वायरल होता वीडियो एक वर्ष पुराणा न्यूज 18 जांच जना पड़ा हाथ में चलुवा व्यक्ति जड़े पूजक ना आचार्य संतोष त्रिवेदी जेकि अंतर्जात योग दिवस हाथ में चली केदारनाथ मंदिर परिक्रमा करते वीडियो यह वर्ष नुहे बर 2021 जून में सुट कर केवल यही वर्ष नुहे प्रतिवर्ष हाथ में चली मंदिर परिक्रमा करते संतोष न्यूज 18 जांच रे एहा प्रमाणित हेला कि प्रधानमंत्री नारे वायरल होता वीडियो भूल वीडियो रो सत्यता अनुसार केदारनाथ मंदिर को हाथ में चली परिक्रमा करुवा व्यक्ति पीएम मोदी नुहंती बरम केदारनाथ मंदिर तीर्थयात्री पुरोहित संतोष त्रिवेदी निकट रे वर्षा जोगुं देशर अनेक स्थान रे हाहाकार खेली जाइथिला प्रकृतिर कराल रूप भिन्न भिन्न वीडियो सोशल मीडिया रे देखिबा को मिलिछे प्रकृति कहा को भी छाड़ी नथिला सोशल मीडिया रे वायरल होतुबा एक वीडियो रे प्रकृतिर प्रकोप हिंदूंक मंदिर माता वैष्णोदेवीं पीठ से मध्य देखिबा को मिलिथिबा दाबी होउछि दाबी मुताबिक बन्या पानी तांडव रचिछि वैष्णोदेवी मंदिर रे पीठ रे जेउवाड़ देखिबे खाली पानी आउ पानी पहाड़ रे एते उच्च रे बन्या पानी माड़िबा खबर सत्यता कोन वर्षा बन्या आउ ए चित्र बन्या जल ढेउ खेलुछि दुई कूल खाई माड़ी चलिछि बन्या जल ए गली रे खूब जोर रे बहुतबा पानी को देखंतु बढ़ी पानी रे एही लोक मध्य भासी जाउछंती गली कंदी और दुकान रे थिबा लोक माने समस्त निजे बंचिबा पें चेष्टा करुछंती ए वीडियो एथिपाई गुरुत्वपूर्ण के कारण सोशल मीडिया रे बढ़ी पानी को जम्मूर माता वैष्णोदेवी का मंदिर निकट रे बोली कुहा जाउछि और यहाँ पर वीडियो सोशल मीडिया रे ढेर जोर रे वायरल हेलानी जम्मूर माँ वैष्णोदेवी पीठ से वर्षार तांडव देखंतु देखंतु वर्षा परर ही चित्र केते भयंकर लोक भी भासी जाउछंती वर्षा पानी रे जय माता रानी समस्त रक्षा करंतु सतरे ए वीडियो को देखिला परे जे केही आश्चर्य होइजिव कारण बढ़ी पानी पूरा अंचल रे आतंक खेलाई देछि आ एमिति रे पहाड़ उपरे बढ़ी पानी आसीबा अधिक विपद आनी देथाय किंतु सोशल मीडिया रे वायरल होतुबा कोनसी खबर को सत मानि जिबा ठीक नुहे निकट अतीत रे वैष्णोदेवी मंदिर निकट रे बन्या पानी आसीथिबार कोनसी खबर ही नथिला तेणु एमिति रे प्रश्न उठुछि कि कोन सतरे ए वीडियो मा वैष्णोदेवी पीठर
ना अन्य कोनसे स्थान रा वीडियो को वायरल करा दउछि। आमे ए वीडियो रो जांच करिब आरंभ कलु। वायरल वीडियो को ध्यान रो सह देखिलु। वीडियो रो 18 सेकंड रे थिबा एही बन्या पानी ढेर भयंकर। दुई पार्श्व रे लोक मध्य ठिया होई छंते। दुकान भी अच्छी और लोक माने बढ़ी पानी रे भासियो तुबा लोकों को उधार करबा पई मध्य चित्कार करु छंते। किंतु वीडियो रो 18 सेकंड परे देखा जतुबा एही रास्ता पूरा फांका अछि। वीडियो रो प्रथम भाग ठरु एही भाग टिक अलगा देखिबा को मिलु छि। एमिति लागुछि कि भिन्न भिन्न स्थान रो दुईटी वीडियो को जोड़ा जाई वायरल कर दिया जाई छि। आमे वीडियो रो प्रथम भाग को ने जांच करबा आरंभ करू। जांच कला समय रे आमुके वीडियो न्यूज 18 वेबसाइट रे मिली गला, जहां संबंध रे लेखा जाई छि कि ए वीडियो 2019 मसीहा रो राजस्थान रो अजमेर शहर रे आसीतिबा बढ़ी पानी रो दृश्य। तार्थ ए वीडियो 2 वर्ष तलर 2019 रे अजमेर रे होइथिला भयंकर वर्षा, उपजीथिला बन्या परिस्थिति, होटल ओ घरे पसीथिला पानी, बन्या पानी रे भासी जाइथिले जने व्यक्ति, ए बन्या रे मृतहत होइ नथिले। इतनी बरसात हुई है कि हमारे घरों में 1.5 से 2 फुट पानी है और जनजीवन पूरा हमारा ठप हो गया है। हमारे यहाँ पे खाना की कोई सुविधा नहीं है। हम इतने बेबस और लाचार हैं कि हम कुछ भी नहीं कर सकते हैं। पानी सब तरफ भरा हुआ है, सामान पूरा नष्ट हो गया है, कितनों का ही नुकसान हुआ है और सब बेचैन है और प्रशासन से यही गुहार है कि इस तरफ ध्यान दें। किंतु यह तो वीडियो रो प्रथम भाग रो सत, किंतु वायरल होतबा वीडियो रो द्वितीय भाग क्यों स्थान रो और जान समय आम जानवाक पाइलु कि वीडियो द्वितीय भाग वैष्णोदेवी पीठ रो ही। किंतु ए वीडियो एई वर्षर नुहे, एहा से 2019 वर्षर ही वीडियो, जो वर्ष जम्मू रे खूब वर्षा होइथिला, एठी मध्य वर्षा पानी लोकों घर भितर पशि जाइथिला। आम जांच रे स्पष्ट होइगला कि सोशल मीडिया रे भिन्न भिन्न स्थान रो दुईटी वीडियो को जोड़ा जाई वायरल करा जाई छे। वायरल वीडियो रो प्रथम भाग अजमेर शहर रो आ द्वितीय भाग वैष्णोदेवी पीठ रो, किंतु ए वीडियो 2 वर्ष तल रो। निकट अतीत रे किंतु वैष्णोदेवी पीठ रे कोनसी बन्या आसी नाही। न्यूज 18 रो जांच रे एई खबर फुल प्रमाणित हैला। आपण देखुछन्ते खबर ठीक। तबे नै जेबा एक विरती, विरती पर देखिबा बिजुली बिल अधिक आसीबारु उपभोक्ताक मुंड गरम खंडा धरी पहुँची गले इलेक्ट्रिक ऑफिस रे मचाइले तांडव। अमन बैकग्राउंड से अछन्ते एंड एजुकेटेड से ताको केमती लागुतबो एंड ए सब सिचुएशन आ जो ऑडियो वायरल होउची से सब सुनिला पर या से निजे जति के प्रैक्टिकल फील करथिबे जो पेन फील करथिबे आखि रखी कि से जदि भी चांस दबा को चाहिबे मे भी तको टाइम लागि पारे। एवं अन्य पक्ष रे परिवार लोकंकर केते बड़ भूमिका वर्तमान देखिबा ना केवल स्वामी स्त्री बसि के सॉल्यूशन करिबे ना यांकर बापा मां तांको बापा मां मध्य बसिबे गुरुजन माने मध्य आलोचना करिबे परवर्ती समय रे से सब असुविधा पूर्ण थर न हो से कथा भी पड़िबो। निश्चित भाव में परिवार प्रथमे से माने बाप माँ माने निश्चित भाव में कथा हे परस्पर समानक भितरे स्वामी स्त्री आगो प्रथमे सो स्वामी स्त्री कथा हे से तांको भितरे कोन डिस्प्यूटटा रही से केते दूर निजर समस्याटा को समाधान करि पारुचंती परस्पर को केते बुझी पारुचंती जेहेतु आपन को आउ थरे भी कहिछि मनोरंजन दुनिया गोटे सेपरेट दुनिया आज नुहते आज से अनेक हिरोइन सहित काम करिवे आज जन हिरोइन सहित काम कले आउ जन हिरोइन सहित काम करे तेणु तांको भितरे समाधान आग हम जो परस्पर को सी के बुझी पार्टी से माने परस्पर को जदि आपण बिजुली बिल अधिक आसी जाए तेज आपड़ कौन करेंगे विद्युत ऑफिस जाई अभियोग करेंगे कर्मचारी को भेटबे जदि ए समाधान होना तेज उपरिस्थ अधिकारी जनइबे किंतु खंडाधरी बिजुली कंपनी ऑफिस रे तो पहुँचबे
ସୋସିଆଲ ମିଡ଼ିଆରେ ଏକ ଭାଇରାଲ ଭିଡ଼ିଓରେ ଏମିତି ହିଁ କିଛି ଦାବି କରାଯାଉଛି ଯେ ଦାବିରେ କିଛି ମାତ୍ରାରେ ସତ ମଧ୍ୟ ଲାଗୁଛି, କାରଣ ଜଣେ ବ୍ୟକ୍ତି ଖଣ୍ଡା ମଧ୍ୟ ବୁଲାଉଛନ୍ତି। ଭିଡ଼ିଓ ପଛରେ ସତ କ'ଣ? ହାତରେ ଅଛି ଖଣ୍ଡା ଆଉ ମାରିଦେବାକୁ ଦେଉଛନ୍ତି ଧମକ। ଏହି ବ୍ୟକ୍ତିଙ୍କ ମୁଣ୍ଡକୁ ତ ରକ୍ତ ଚଢ଼ିଯାଇଛି, କିନ୍ତୁ ଘଟଣା କ'ଣ? କେଉଁ କାରଣରୁ ଇଏ ଖଣ୍ଡା ଧରି ବୁଲୁଛନ୍ତି? ଆଉ ବ୍ୟକ୍ତି ଜଣଙ୍କ ଅନ୍ୟ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି? ଭିଡିଓରେ ଏହି କଥାର ମଧ୍ୟ ସୂଚନା ରହିଛି। ଭାଇରାଲ ମେସେଜରେ ଏହି ହଙ୍ଗାମାର କାରଣ ମଧ୍ୟ କୁହାଯାଇଛି। ଅଧିକ ବିଜୁଳି ବିଲ୍ ଆସିବା ପରେ ଏହି ବ୍ୟକ୍ତି ଜଣକ ଖଣ୍ଡା ଧରି ବିଜୁଳି ବିଭାଗ ଅଫିସରେ ପହଞ୍ଚିଗଲେ। ଏହି ଘଟଣା ଜୟପୁରରେ ଘଟିଛି। ତେବେ କ'ଣ ସତରେ କୌଣସି ବ୍ୟକ୍ତିଙ୍କ ଘରେ ବିଜୁଳି ବିଲ୍ ଅଧିକ ଆସିଲେ ଖଣ୍ଡା ଧରି ବିଦ୍ୟୁତ ଅଫିସ ଯାଇ କର୍ମଚାରୀଙ୍କୁ ଧମକ ଚମକ ଦେବା କୋଉଠି ଦେଖିବାକୁ ମିଳିଛି? ଖଣ୍ଡା ବୁଲେଇବାର କାରଣ ଆଉ କିଛି ନୁହେଁ ତ? ଆଉ ଏକ କଥା, ଖଣ୍ଡା ଧରି ଧମକ ଦେବା ଅଭିଯୋଗରେ ଏ ବ୍ୟକ୍ତିଙ୍କୁ କ'ଣ ଜେଲ୍ ପଠାଯାଇ ନାହିଁ? ଆମେ ଭାଇରାଲ ଭିଡିଓର ଯାଞ୍ଚ କରିବା ଆରମ୍ଭ କଲୁ। ଭାଇରାଲ ଭିଡିଓ 1 ମିନିଟ୍ 50 ସେକେଣ୍ଡର। ଭିଡିଓର 28 ସେକେଣ୍ଡରେ ଆମକୁ ଏକ ଲେଖା ମିଳିଗଲା, ଯେଉଁଥିରେ କବୀର ନଗର ସହ ଏକ ଫୋନ ନମ୍ବର ମଧ୍ୟ ଲେଖାଯାଇଛି। ସବୁଠୁ ପ୍ରଥମେ ଆମେ ଯାଞ୍ଚ କଲୁ ଯେ କବୀର ନଗର କେଉଁଠି ଅଛି, ଯେଉଁଠି ବିଜୁଳି ବିଭାଗ ଅଫିସ ମଧ୍ୟ ରହିଛି। ଯାଞ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ ଭାଇରାଲ ଭିଡିଓରେ ଲେଖାଯାଇଥିବା କବୀର ନଗର ଯୋଧପୁରରେ ରହିଛି, ବରଂ ଜୟପୁରରେ ନୁହେଁ। ଏହାପରେ ଆମେ ଭାଇରାଲ ଭିଡିଓରେ ଲେଖାଯାଇଥିବା ଫୋନ ନମ୍ବର ସହ ଯୋଗାଯୋଗ କଲୁ। ଫୋନ କଲା ପରେ ଆମେ କବୀର ନଗର ବିଜୁଳି ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହିତ କଥା ହେଲୁ। ଆଉ ସେ ଆମକୁ ସୂଚନା ଦେଲେ ଏହି ଘଟଣା 2018 ମସିହା ଫେବୃଆରୀ ମାସରେ ହୋଇଥିଲା। ଆଉ ଏ ବ୍ୟକ୍ତିଙ୍କ ନାମ ଅବଦୁଲ ହକିମ। ଅବଦୁଲ ହକିମଙ୍କ ଘରେ ବିଜୁଳି ଚୋରି ଧରିଥିଲା ବିଦ୍ୟୁତ ବିଭାଗ। ଆଉ ଏ ଅଭିଯୋଗରେ ଅବଦୁଲ ହକିମଙ୍କ ଉପରେ 9,992 ଟଙ୍କାର ଜୋରିମାନା ଲଗାଯାଇଥିଲା। ଆଉ ଟଙ୍କା ପୈଠ ନ କରିବାରୁ ଜୋରିମାନା ଟଙ୍କାକୁ ପରବର୍ତ୍ତୀ ବିଲ୍ରେ ଯୋଡ଼ି ଦିଆଗଲା। ସେ ଅଫିସ ଆସି ଜୋରିମାନା ଟଙ୍କା ହଟେଇବାକୁ ଜିଦ୍ କଲେ। ଜୋରିମାନା ଟଙ୍କା ହଟେଇବାକୁ ମନା କରିବାରୁ ଅଫିସକୁ ଖଣ୍ଡା ଧରି ପହଞ୍ଚିଗଲେ ଅବଦୁଲ ହକିମ ଏବଂ ବିଜୁଳି ବିଭାଗର କର୍ମଚାରୀଙ୍କୁ ଧମକାଇଲେ। ଏ ପୁରା ଘଟଣାର ଭିଡ଼ିଓ ଅଫିସରେ ଥିବା ଜଣେ କର୍ମଚାରୀ ସୁଟିଂ କରିଥିଲେ। ଏହି ଭିଡ଼ିଓ ସେହି ସମୟରେ ମଧ୍ୟ ସୋସିଆଲ ମିଡ଼ିଆରେ ଢେର ଭାଇରାଲ ହୋଇଥିଲା। ଭିଡ଼ିଓଟି 2018 ମସିହାର ବୋଲି ହିଁ ସ୍ପଷ୍ଟ ହେଲା। ଏହାର ପ୍ରମାଣ ଭାଇରାଲ ଭିଡ଼ିଓରେ ଥିବା ରେଜିଷ୍ଟରରୁ ସ୍ପଷ୍ଟ ହେଉଛି। ଭିଡ଼ିଓ ଭାଇରାଲ ହେବା ଏବଂ ବିଦ୍ୟୁତ କର୍ମଚାରୀଙ୍କ ଅଭିଯୋଗ କ୍ରମେ ଯୋଧପୁର ପୋଲିସ ଅବଦୁଲ ହକିମଙ୍କୁ 2018 ମସିହାରେ ହିଁ ଗିରଫ କରି ଜେଲ୍ ପଠାଇଥିଲା। ଏଥିରୁ ସ୍ପଷ୍ଟ ହୋଇଗଲା ଭାଇରାଲ ଭିଡ଼ିଓ 2018 ମସିହାର ଏବଂ ବିଜୁଳି ଚୋରି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ବିଜୁଳି କର୍ମଚାରୀଙ୍କୁ ଖଣ୍ଡା ଧରି ଧମକ ଚମକ ଦେବା ସ୍ପଷ୍ଟ ହୋଇଗଲା। ଏବଂ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇଗଲା, ଭାଇରାଲ ଭିଡ଼ିଓ ଯୋଧପୁରର କବୀର ନଗରରେ ଘଟିଥିଲା, ବରଂ ଜୟପୁରରେ ନୁହେଁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଭିଡ଼ିଓ ସହ କରାଯାଉଥିବା ଦାବି ଭୁଲ ପ୍ରମାଣିତ ହେଲା। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ କହି ରଖୁଛୁ କି ଆପଣ ବିନା ଯାଞ୍ଚରେ ସୋସିଆଲ ମିଡ଼ିଆରେ କରନ୍ତୁ ନାହିଁ କୌଣସି ଖବର ସେୟାର କିମ୍ବା ଫରୱାର୍ଡ଼। ପ୍ରଥମେ ଖବରର ସତ୍ୟାସତ୍ୟ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ, କାରଣ ଭୁଲ ଖବର ସେୟାର କରିବା IT Act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ନମସ୍କାର।